ପଛରେ ଥିଲା କି ନ୍ୟୁଡ୍ ଏମ୍ଏମ୍ଏସ୍, ମେମୋରି କାର୍ଡରେ ଥିଲା କି ବ୍ଲୁ ଫିଲ୍ମ। ସମ୍ପୂର୍ଣ୍ଣ ୱେବ୍ ମିଡିଆର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର୍କୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଚାନ୍ଦବାଲିରୁ କିଡ୍ନାପ୍, ଭୁବନେଶ୍ୱରରେ ମର୍ଡର, ମର୍ଡର ପଛରେ ଥିଲା ସିକ୍ରେଟ୍ ଫଟୋ ଓ ଭିଡିଓ ସାଙ୍ଗକୁ ମୋଟା ଅଙ୍କର ଟଙ୍କା କାରବାର। ପୋଲିସର ସୂଚନା ଅନୁସାରେ ମର୍ଡର ପଛର ମାଷ୍ଟର ମାଇଣ୍ଡ ସମ୍ପୂର୍ଣ୍ଣ ୱେବ୍ ମିଡିଆର ମାଲିକ ଜାଣି ଶର୍ମିଷ୍ଠା ବେହେରା ଓ ତାଙ୍କ ସହଯୋଗୀ କିଛି ସିକ୍ରେଟ୍ ଫଟୋ ଭିଡିଓ ପାଇଁ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଚାନ୍ଦବାଲିରୁ ନୟାଗଡ଼, ଭାୟା ଭୁବନେଶ୍ୱର, ଚାନ୍ଦବାଲିରୁ ଅପହରଣ କରିବାଠୁ ନେଇ ଆଶ୍ରମରେ ମର୍ଡର, ଏମିତିକି ନୟାଗଡ଼ରେ ପୋତା ଯିବା ଯାଏ ସବୁଠି ଉପସ୍ଥିତ ଥିଲେ ଶର୍ମିଷ୍ଠା ବେହେରା। ଅନ୍ୟପଟେ ମିଡିଆକୁ ଢାଲ କରି ଶର୍ମିଷ୍ଠା ଏଭଳି କାମ କରିଥିବା ବେଳେ ପୋଲିସ ଆଜି ଯାଏ କାହିଁକି ଶର୍ମିଷ୍ଠା ଓ ତାଙ୍କ ସହଯୋଗୀକୁ ଗିରଫ କରିନି ତାକୁ ନେଇ ପରିବାର ଲୋକେ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଏମିତିକି ଆରମ୍ଭରୁ ମାନସଙ୍କ ଅପହରଣ ନେଇ ନୟାଗଡ଼, ଭୁବନେଶ୍ୱର, ଚାନ୍ଦବାଲିର ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପରିବାର ଲୋକେ। ତ 5 ତାରିଖରେ ଗଲା ସରସ୍ୱତୀ ପୂଜାବଳି, ଘରୁ ଏଠୁ 12ଟା ବେଳେ ଗଲା ମୋ ପୁଅ ବାଲେ ଭଦ୍ରକରେ ଯାଇକି ସୁଟିଂ, ବାହାର ସୁଟିଂ ଗଲା, ସୁଟିଂ କରିକି ଫେରିକି ଆଇଲା ବେଳେ ସେ ମ୍ୟାଡ଼ାମ କିଏ ସେ ମ୍ୟାଡ଼ାମ ମୋ ପୁଅକୁ ଧରିକି ଆଇଲା ବୋଲେରୋରେ ନେଇକି, 2 ଜଣ ଗୁଣ୍ଡା ଜଗେଇକି ମୋ ଧନୁକୁ ଆଣିକି ମୋବାଇଲ କୁଆଡ଼େ ଚଣ୍ଡି ଖୋଲରେ ପକେଇକି ମୋ ଧନୁକୁ ନେଇକି କୁଆଡ଼େ ମାରି ଦେଲା ଲୋକେ। ମୋ ପୁଅକୁ ସେ ଦଣ୍ଡ ଦେଇନି, ତାକୁ ସେ ଏମିତି ଫାଶି ଦଣ୍ଡରେ ଦଣ୍ଡିତ କରନ୍ତୁ, ନହେଲେ ଯାହା ଶାସ୍ତି ଦବା କଥା ଯେମିତି କୋଉଟା ଶାସ୍ତି ଦବା କଥା ଯେମିତି ଜଗତ ଜାଣିବେ ଯେ ଆଉ କୋଉଠି ଏମିତି ଘଟଣା ଘଟିବନି। ମାନସକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଯେ କି ଆମର ସମ୍ପୂର୍ଣ୍ଣ ନ୍ୟୁଜ ଚ୍ୟାନେଲ ମାଲିକ ଶର୍ମିଷ୍ଠା ରାଉତ ମାନସକୁ ମାରିବାର ମୁଖ୍ୟ, ସିଏ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପୋଲିସର ଆସ୍ତେ ଆସ୍ତେ ସବୁ ଲୋକଙ୍କୁ ବାନ୍ଧିବା ପାଇଁ ହାତ ବଢ଼ୁଛି, 3-4ଟି ଲୋକ ଆରେଷ୍ଟ କରିଛି ପରବର୍ତ୍ତୀ ମୁହୂର୍ତ୍ତରେ, ଆଉ ବାନ୍ଧିବା ପାଇଁ ଚେଷ୍ଟା କରୁଛି ଅଲଗା ଲୋକମାନଙ୍କୁ। ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ମାନସକୁ ଅପହରଣ କରାଯାଇଥିଲା। ୱେବ୍ ମିଡିଆର ମାଲିକାଣୀ ଶର୍ମିଷ୍ଠା ଓ ତାଙ୍କ 5 ସହଯୋଗୀ ଏକ ମାରୁତି କାର୍ ଯୋଗେ ମାନସକୁ ଅପହରଣ କରିଥିଲେ, ଆଉ ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ହତ୍ୟା କରିବା ପରେ ରଣପୁର ଥାନା ଅଧୀନ ଗାଡ଼ି ପୋଖରୀ ପାଖରେ ମୃତଦେହ ପୋତି ପ୍ରମାଣ ନଷ୍ଟ କରିଥିଲେ। ତେବେ ପୁରା ଘଟଣା ପଛରେ ୱେବ୍ ଚ୍ୟାନେଲ ମାଲିକାଣୀ ମୁଖ୍ୟ ଶର୍ମିଷ୍ଠା ବେହେରାଙ୍କର ହାତ ରହିଛି ବୋଲି ପୋଲିସ କହିଛି। ମାନସ ଯିଏ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କୁ ମର୍ଡର କରାହୋଇଛି, ସିଏ ଜଣେ ପ୍ରଫେସନାଲ ଫଟୋଗ୍ରାଫର ଥିଲେ। ତ ସିଏ ସେଇ ଜଣେ ଲୋକ ପାଖରେ କାମ କରୁଥିଲେ, ତ ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଯୋଗୁଁ ସିଏ ତାଙ୍କୁ କିଛି ଫଟୋ ଦେଇନଥିଲେ, ତ ତାଙ୍କୁ ନେଇକି ଏଠୁ ଅପହରଣ ହୋଇଥିଲା। ତାଙ୍କୁ ସେ ଯେତେବେଳେ ଗୋଟେ ମ୍ୟାରେଜ ଫଙ୍କସନ କଭର କରିବାକୁ ଆସିଥିଲେ, ତ ମ୍ୟାରେଜ ଫଙ୍କସନ କଭର କରିକି ଯେତେବେଳେ ଫେରୁଥିଲେ ବସ୍ ଷ୍ଟାଣ୍ଡକୁ, ତ ତାଙ୍କୁ ସେ ଅଧବାଟରେ ତାଙ୍କୁ ଅପହରଣ କରିଥିଲେ। ତ ଅପହରଣ କଲା ପରେ ତାପରେ ତାଙ୍କୁ ନେଇକି ଭୁବନେଶ୍ୱରରେ ଗୋଟେ ଜାଗାରେ ରଖିଥିଲେ, ଯେଉଁଠିକି ତାଙ୍କୁ ତାଙ୍କର ମୃତ୍ୟୁ ହୋଇଥିଲା, ରଣପୁର ଏରିଆର ଗୋଟେ ଜାଗାରେ ପୋତି ଦେଇଥିଲେ। ମାନସ ମର୍ଡର ଘଟଣାରେ ଗିରଫ ହୋଇଥିବା 3 ଅଭିଯୁକ୍ତ ସିନ୍ ରିକ୍ରିଏସନ୍ କରି ସବୁ ଘଟଣା ସାମ୍ନାକୁ ଆଣିଥିବା ବେଳେ ଫେରାର ଅଛନ୍ତି ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଥିବା ବେଳେ ଏହି ଘଟଣାରେ ଶର୍ମିଷ୍ଠାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟିଙ୍କ ସହ, ନୟାଗଡ଼ ରଣପୁରରୁ ପ୍ରଶାନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।